ଝାଡ଼ା କୋଉଠି ବସନ୍ତି କହିପାରିବେ? ଆଗରେ ଗୋଟେ ପଡ଼ିଆ ଅଛି, ସେଇଠିକି ଯାଇ ବହେ ହଗିବୁ। ଓ ଝାଡ଼ାଟା ବି ଭଲ ହେଇଛି। ଭଲ ଲାଗିଲା ପେଟଟା ଟିକେ ପୁରା ବଢ଼ିଆ ଜାଗା ସାର୍। ମୁଁ ବହେ ହଗିଛି। ସେ ବେଗରେ କଣ? ବାଟରେ ଗୋଟେ କୁକୁଡ଼ା ଉଠି ଆଣିଛି ଆଜି ହଉ ଚାଲ ଫିଷ୍ଟ ଚାଲ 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 ଚାଲ। ତୁ ଆଜି ଝାଡ଼ା ବସିବାକୁ ଯାଇନୁ? ମୁଁ କୁକୁଡ଼ା ଆଣିଛି ଯାଇ ସେଠି ଫିଷ୍ଟ କରିବି ନା ମୁଁ ଯାଉଛି। ହଁ। ଆଜି ଗୋଟେ ନିପ୍ଟାକୁ ଆଣିକି ଆସିବି, ମତେ ତା ତଳଟାକୁ ଟିକେ ନାକୁ ଦେଇଦବ, ବେଶୀ ଦରକାର ନାହିଁ, ପୁରା ବଢିଆ ଲାଗିବ। ତା ତଳଟା ଖାଇଦେବୁ, ଆମେ ସବୁ କଣ ଖାଇବୁ? ଗୋଡ଼? ଆବେ ଆବେ ସାଡେ ସାର୍ ଯାଉଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ ଟିକେ କରିଦେବେ। ଆଉ ମୁଁ ରହୁଛି, ଜୟ ଜଗନ୍ନାଥ।